ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଏକ ଛୋଟିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଗଳାବଧ ଯୋଗୁଁ ମୁଁ ମୋର ଭିଡ଼ିଓ ପୋଷ୍ଟ କରିପାରୁନି। ବହୁତ କଷ୍ଟରେ ଭିଡ଼ିଓଟା ପୋଷ୍ଟ କଲି ଆଜି। ତେଣିକି ସକାଳୁ ସକାଳୁ ଦିଶା କହିଲେ, ଆଜି ଯେହେତୁ ନୂଆବର୍ଷ, ସେଥିପାଇଁ ଟିକେ ଜଗନ୍ନାଥ ମନ୍ଦିର ଯିବା, ଯାହାକି ସରମନ୍ଦିର ଅବସ୍ଥିତ ଜଗନ୍ନାଥ ମନ୍ଦିର ଆମ ଘର ପାଖରୁ 500 କିଲୋମିଟର ଦୂରରେ। ସେଥିପାଇଁ ଆମେ ବାହାରି ପଡ଼ିଲୁ। ଭୋଗରାଗ କିଣାକିଣି କରି ଦୀପ ଚାଲି ଯାଇ ଠାକୁରଙ୍କ ପାଖରେ, ମାନେ ପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ, ଯାହାକି ଟିକେ ହାଲକା ଭିଡ଼ ଥିଲା। ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଦୁଇ ଚାରିଟା ଭଲ ଭାବରେ ସୁନ୍ଦର ସୁନ୍ଦର ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଦିଶା କହିଲେ, ଆଜି ନୂଆ ବର୍ଷ, ତୁମେ କାହା ସହିତ ଝଗଡ଼ା କିଛି କରିବନି, ଶାନ୍ତ ରହିବ। ତାର ଟିକେ ଶିଆଳି ବେଳାଭୂମିରେ ପହଞ୍ଚିଗଲି। ଶିଆଳି ବେଳାଭୂମିର ଦୃଶ୍ୟ ଦେଖିଲେ ଭାଇ, ଭୟଙ୍କର ଦୃଶ୍ୟ, ଯାହାକି ମାନେ ଏତେ କ୍ରାଉଡ଼ ଥିଲା, ଯାହାକି ଟିକେ ମାନେ ଖାଇବା ପାଇବା, ମାନେ ଯଦି ଖାଇବା ପାଇଁ ଯଦି କାହା ପାଇଁ ଦୋକାନକୁ ଯାଉଛୁ, ମାନେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଦେଖନ୍ତୁ, ଖାଇସାରିଲା ପରେ ପୁଣି ଟିଫିନ୍ ଖାଇବାକୁ ଇଚ୍ଛା ହେଲା। ତା ଯାଇ ହୋଟେଲରେ ପହଞ୍ଚିଗଲୁ। ହୋଟେଲରେ ପହଞ୍ଚିଲା ପାଇଁ କି ଭିଡ଼ ସେଇଠି! ମାନେ ଏମିତି ବଡ଼ ବଡ଼ ହୋଟେଲ ଏମିତି ଭିଡ଼ ହେଉଥିବ ନ ହେଉଥିବ ମୁଁ ଜାଣିନି, କିନ୍ତୁ ପ୍ରବଳ ଭିଡ଼ କରୁଥିଲା ଆମର ବଳିଆ ଭାଇ ହୋଟେଲ, ଗ୍ରୀନ୍ ହୋଟେଲ ଯାହା କରିଛନ୍ତି ଶିଆଳି ବେଳାଭୂମିରେ। ଆପଣ ଥରେ ଆସନ୍ତୁ, ଖାଆନ୍ତୁ ସେଇ ଜାଗାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।